ଯୁକ୍ତ ପଣ୍ଡା, ଏ ପୁରା ଘଟଣାକ୍ରମ କ'ଣ, କିଭଳି ଚାଲେ ଏଠି ମାଫିଆ ରାଜ, ଆଉ ସମସ୍ତେ ପୁଲିସ ଚୁପ୍, ଇଏ ପୁରା ଘଟଣା କ'ଣ ଯୁକ୍ତ ସୁଦୀପ୍ତ ପଣ୍ଡା? ଏଇ ଯୋଉ ଧର୍ମଶାଳାରେ ଏଇ ଯୋଉ ଅଧର୍ମ କାମ, ଧର୍ମ ଛଡା କାମ, ଇଏ ଆଜିକାର ଘଟଣା ନୁହଁ, ବିଗତ 15 ବର୍ଷରୁ ଉର୍ଦ୍ଧ ହବ ଯେ ଧର୍ମଶାଳାର ବିଧାୟକଙ୍କ ବାପାଙ୍କ ସମୟରୁ ଇଏ ଚାଲି ଆସିଛି। ଆପଣ ସାରଇ ପାହାଡ଼ କଥା କୁହନ୍ତୁ ବା ଡଙ୍କାରୀ ପାହାଡ଼ କଥା କୁହନ୍ତୁ, ସାରଇ ପାହାଡ଼ 2012 ମସିହାରେ ତତ୍କାଳୀନ ଉପଜିଲ୍ଲାପାଳ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ତା ଦେହରେ ଭିଜିଲାନ୍ସରେ ସମ୍ପୃକ୍ତ ଅଛନ୍ତି। ଆଜି ପର୍ଯ୍ୟନ୍ତ ଭିଜିଲାନ୍ସ ତାକୁ ନିର୍ଣ୍ଣାୟକ ଠିକଣା ଜାଗାରେ ପହଞ୍ଚିନି, ସେ ତଦନ୍ତକୁ ତାଙ୍କ ଉପରେ ଦଣ୍ଡବିଧାନ ହେଇନାହିଁ। ଆଜି ମଧ୍ୟ ଡଙ୍କାରୀ ପାହାଡ଼ କଥା କୁହନ୍ତୁ, କୌଣସି ଖାଦାନ ନିଲାମ ନଥିବା ବେଳେ ସେଠି କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହଉଛି, ସେଠି ଜିଲ୍ଲା ପରିଷଦ ସେଠି ପରିଚାଳନା କରୁଛନ୍ତି, କୋଉ ଖାଦାନ ଚାଲିବ, କୋଉ ଖାଦାନ ବନ୍ଦ ହବ, କୋଉ ଖାଦାନ ରୁ ଖୋଳା ହବ, କୋଉ ଖାଦାନ କେତେ ଟଙ୍କା ଦବ, ଧର୍ମଶାଳା ବିଧାୟକ ପାଖକୁ କେତେ ଟଙ୍କା ଯିବ, କୋଉ ଖାଦାନ ରୁ କେତେ ମାଲ କୋଉ କ୍ରସରକୁ ଯିବ, ସମ୍ପୂର୍ଣ୍ଣ କଳାକାରନାମା ଚୋରିକୁ ବିଧାୟକ ଘରେ ବସି ସେଠି ପୁରା ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି, ତାକୁ ପରିଚାଳନା କରୁଛନ୍ତି ରବି ଦାସ ଆଉ ସେଠିକାର ଜିଲ୍ଲା ପରିଷଦ। ସେଇଭଳି ଭାବରେ ଜଙ୍ଗଲ ଜମିରେ ବିଛାଖଣ୍ଡିରେ ଶହ ଶହ କ୍ରସର ଲୁଟ୍ ହଉଛି। ଇଏ ସମ୍ପୂର୍ଣ୍ଣ ଘଟଣାକୁ ଆପଣ ଯଦି ନଜର ଦେଖିବେ, ବିଧାୟକଙ୍କର ବାପା ବିଧାୟକ ନିଜେ ଏଥିରେ ପୁରା ସମ୍ପୃକ୍ତ ଅଛନ୍ତି। 15 ବର୍ଷରୁ ଉର୍ଦ୍ଧ ହବ ଧର୍ମଶାଳାରେ ଧର୍ମ ଛଡା କାମ, ଅଧର୍ମ କାମ ଚାଲିଛି। ଗରିବ ଗୁରୁବା ଯେଉଁମାନେ ବିରୋଧ କରୁଛନ୍ତି ବା ଯେଉଁମାନେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ ଭଳିଆ ଯେଉଁମାନେ ଆଗକୁ ଆସୁଛନ୍ତି, ଅନ୍ୟାୟ ଅନୀତି ଦୁର୍ନୀତି ବିରୁଦ୍ଧରେ ଲଢୁଛନ୍ତି, ସେମାନଙ୍କୁ ରାସ୍ତାରୁ ସାଫ କରିଦେବା ପାଇଁ ବୋମା ପକେଇବା ଘଟଣା କୁହନ୍ତୁ, ପାହାଡ଼ରୁ ପଥର ଖସେଇକି ମାରିଦେବା କଥା ହୁଅନ୍ତୁ, ଟ୍ରକ୍ ଚଢ଼େଇଦେବା କଥା ହୁଅନ୍ତୁ, ହାଇୱା ଚଢ଼େଇଦେବା କଥା ହୁଅନ୍ତୁ, ବିଭିନ୍ନ ପ୍ରକାର ଘଟଣା ସେମାନେ ଘଟେଇ ଚାଲିଛନ୍ତି। ଆଉ ମଧ୍ୟ ତାଙ୍କୁ ସୁରକ୍ଷା ଦେଉଛନ୍ତି ଆମର 5G ର ଅଧିକାରୀ ବା ତୃତୀୟ ମହଲା ବା ନବୀନ ପଟ୍ଟନାୟକ, ଏଥିରେ ଟିଏ ମାତ୍ର ସନ୍ଦେହ ନାହିଁ। ଏଇଟା ସର୍ବସାଧାରଣରେ ହାଟରେ ପଡି ଦାଣ୍ଡରେ ଗଡୁଛି ଯେ ନବୀନ ପଟ୍ଟନାୟକଙ୍କର ଯୋଉ ଶାନ୍ତ ସରଳ ସ୍ୱଭାବ, କିନ୍ତୁ ତା ପଛ ପଟରେ ଗୋଟେ ବିରାଟକାୟ ଲୁଟେରାକୁ ସୁରକ୍ଷା ଦେବାର ଛବି ନବୀନ ପଟ୍ଟନାୟକଙ୍କର ଏଠି ଧର୍ମଶାଳାରେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ଏଥିରେ ପୁରା ବିଧାୟକ, ତାଙ୍କ କର୍ମୀ, ତାଙ୍କ ଦଳ ସମସ୍ତେ ସମ୍ପୃକ୍ତ ଅଛନ୍ତି ଆଉ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ସୁକ୍ତ ପଣ୍ଡା, ବିରୋଧୀ ଦଳ ହିସାବରେ, ବିରୋଧୀ ହିସାବରେ ଏହି ପ୍ରସଙ୍ଗରେ ଆପଣଙ୍କ ଆଭିମୁଖ୍ୟ କ'ଣ ହବ? ବିଛାଖଣ୍ଡି କୁହନ୍ତୁ, ଯେଉଁ କଥା କୁହନ୍ତୁ, ଡଙ୍କାରୀ କୁହନ୍ତୁ, ଏସବୁ ପ୍ରସଙ୍ଗ, ଲଘୁ ଖଣିଜ ଦ୍ରବ୍ୟ, ଇଏ ଗୋଟେ ବଡ ପ୍ରସଙ୍ଗ, ଆଭିମୁଖ୍ୟ କ'ଣ ହବ? ନିଶ୍ଚିତ ଭାବରେ ଆମେ ଡଙ୍କାରୀ ପାଇଁ ଏଠି ଧର୍ମଶାଳା ଅଞ୍ଚଳର ଘଟଣା, ଯେତେ ପ୍ରକାର ଘଟଣା ଘଟିଛି, ଚୋରି ଲୁଟ୍ ଡକାୟତ, ତା ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କ ପାଖରେ ଅନଶନ ଧାରଣା ଧର୍ମଘଟ କତୁରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଦଳ ହାତକୁ ନେଇଛି। ଆଉ ରାଜ୍ୟର ପଦାଧିକାରୀ ମଧ୍ୟ ସେ ଅଞ୍ଚଳ ଗସ୍ତ କରି ସେ ଅଞ୍ଚଳର ସୁବିଧା ଅସୁବିଧା ବୁଝିଛନ୍ତି। ଆଗାମୀ ଦିନରେ ମଧ୍ୟ ଯଦି ବିଛାଖଣ୍ଡିର ଏଇ ଯୋଉ ଆଗାମୀ ଘଟଣା ଘଟୁଛି, ଭିଜିଲାନ୍ସ ଠିକ୍ ଢଙ୍ଗରେ ତଦନ୍ତ ନ କରେ, ୟାକୁ ମଧ୍ୟ ଆନ୍ଦୋଳନ ରୂପ ନିଆଯିବ ଆଉ ରାଜ୍ୟର ନେତୃମଣ୍ଡଳୀଙ୍କ ସହଯୋଗରେ ଇଏ ବ୍ୟାପକ ଧରଣର ଜିଲ୍ଲାରେ ଆନ୍ଦୋଳନ କରାଯିବ। ଏଇ ଯୋଉ ଲୁଟ୍ପାଟ ଯୋଜନାକୁ ସାରା ଜିଲ୍ଲାରେ ଯେଉଁଭଳିଆ ବାଲି ମାଟି ମହରମ ଆଉ ମାଙ୍କଡ଼ା ପଥର ସମସ୍ତ ପ୍ରକାର ଲୁଟ୍ରେ ଲାଗି ପଡ଼ିଛନ୍ତି ବିଧାୟକ ମାନେ, ୟାଥିରୁ ବିରତ ରୁହନ୍ତୁ, ନଚେତ୍ ବିଜେପି ଏହାର କଡ଼ା ପ୍ରତିବାଦ କରିବ, ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲେଇବ।